ଉତ୍ସବ ଉତ୍ସାହହୀନତା ଭାବର ପ୍ରାସଙ୍ଗିକତାଟା କେଉଁଠି ଥାଏ ଯାହା ଉତ୍ସାହହୀନତାକୁ ସୃଷ୍ଟି କରିବାରେ ସାହାଯ୍ୟ କରେ ସେ ସମ୍ପର୍କରେ ଟିକେ କାହିଁକି ଗୀତା ଏଠି ଉତ୍ସାହହୀନତାରୁ ଏକଥାରେ ଆରମ୍ଭ କରିଛନ୍ତି ଯେ ଆମେ ଜାଣୁ ଯେ ଏଠି ଗୀତାର ମୂଳ ଲୋକ ହେଉଛନ୍ତି ଅର୍ଜୁନ ସିଏ ଜଣେ ଦିବ୍ୟ କର୍ମୀ କିନ୍ତୁ ତାଙ୍କର ଯେଉଁ କର୍ମ ଏବଂ ଯେଉଁ କର୍ମକୁ ଆଗକୁ ନେଇଯିବା ପାଇଁ ଯେଉଁ ଜ୍ଞାନ ଏ ଦୁଇଟା ହେଉଛି କୁହଳିକାମୟ ସେ ପୂର୍ଣ୍ଣ ଜ୍ଞାନ ନୁହେଁ ବା ପୂର୍ଣ୍ଣ କର୍ମୀ ଭାତ୍ର ନୁହେଁ କାରଣ ସେ ଯେଉଁ କର୍ମଟି କରୁଛନ୍ତି ସେ ପୂର୍ଣ୍ଣ ଜ୍ଞାନ ବା ଶୁଦ୍ଧ ଜ୍ଞାନ ଦ୍ୱାରା କର୍ମ କରିପାରୁନାହାନ୍ତି ତାଙ୍କ ତାଙ୍କର ଜ୍ଞାନଟାଏ ମଧ୍ୟ କୁହଳିକା ପୂର୍ଣ୍ଣ ହୋଇକି କୁହୁଡ଼ି ପୂର୍ଣ୍ଣ ହୋଇକି ଅଛି ସେ କୁହଳିକୟ ଚେତନାରେ ରହି ସେ

এই এমানে যদি এমিটি অন্যায় অনীতি অধর্ম আচরণ করবে তাহলে সমাজের তো অনীতি অন্যায় অধর্ম ব্যাপি যাব তেমন এম এম যুদ্ধ যুদ্ধ করা হব এবং ই বদলের ন্যায় ধর্ম প্রতিষ্ঠা করা হব এই প্রকার তাঁর ভিতরে গোটে জ্ঞান আসিছি এবং সে জ্ঞানটার উদয় হবার মূল লোক হচ্ছেন কৃষ্ণ শ্রীকৃষ্ণ তাঁর ভিতরে গোটে জ্ঞান প্রতিষ্ঠা করছেন ଯେ ତୋତେ ଏମାନଙ୍କ ଭିତରେ ଯୁଦ୍ଧ କରିବାକୁ ପଡ଼ିବ ଏବଂ ସେ ମଧ୍ୟ ଗୋଟିଏ ପରିସ୍ଥିତି ଦ୍ଵାରା ଡିସିସନ୍ ନେଉଛନ୍ତି ଅଯୁଦ୍ଧ କରିବାକୁ ପଡ଼ିବ ତାପରେ ସେ ଶପଥାବଧ ହୋଇଛନ୍ତି କାରଣ ସେ ଚାହୁଁଛନ୍ତି ଯେ ଗୋଟିଏ ସୁସ୍ଥ ସମାଜ ନ୍ୟାୟଯୁକ୍ତ ସମାଜ ଧର୍ମଯୁକ୍ତ ସମାଜ ପ୍ରତିଷ୍ଠା ହେବ ସେତେବେଳେ ଏହି ପ୍ରକାର ଗୋଟିଏ ଉଚ୍ଚତର ନଲେଜ୍ ବା ଉଚ୍ଚତର ଜ୍ଞାନ ଦ୍ୱାରା ଯେତେବେଳେ ପ୍ରବୃଦ୍ଧ ହୋଇଯାଇଛନ୍ତି ସେତେବେଳେ ସେ କ'ଣ କରିଛନ୍ତି ନା ନିଜ স্বভাব এবং যে ক্ষত্রিয়ত্বর স্বধর্ম তাঁর সম্মুখ কাল আসছি সে তার শুদ্ধ কর্মক চৈতার্থ ভিতর মধ্য আত্মা বারম্বার গোট পকওছি যে তুই এই তোর স্বধর্ম অনুসারিত কার্যকর কর যে স্বধর্ম সে বীরত্বর ধর্ম তাকু আকু আসছি ଫଳରେ ସେ ଯୁଦ୍ଧ କରିବାକୁ ନିଜକୁ ପ୍ରସ୍ତୁତ ହୋଇଗଲେ ଯେତେବେଳେ ମନ ଶୁଦ୍ଧ ହୋଇଗଲା ବୀରତ୍ୱ ଭାବ ଆସିଗଲା ମନ ଭିତରେ ସେତେବେଳେ ତାଙ୍କ ଶରୀର ଭିତରେ ଗୋଟିଏ ତେଜମୟ ରକ୍ତ ପ୍ରବାହିତ ହେବାକୁ ଲାଗିଲା ଆଉ ମାଂସପେଶୀର ଅମିତ ବଳ ସୃଷ୍ଟି ହେଲା ଆଉ ମନ ମଧ୍ୟ ଉତ୍ସାହରେ ଭରିଗଲା ଏବଂ ସେ ରଥକୁ ଚଢ଼ିଗଲେ ଆନନ୍ଦରେ ସହ ବୀରତ୍ୱର ସହ ଧନୁକୁ ଧରିକିରି ସେ ଅମିତ ବଳ ନେଇକି ସେ ରଥକୁ ଉଠିଗଲେ ଏବଂ ସେ ଦେଖିଲେ ଯେ ମୋ ରଥର ଯେଉଁ ସାରଥି ଅଛନ୍ତି ସିଏ ତ ପରମ ଜ୍ଞାନୀ ଶ୍ରୀକୃଷ୍ଣ ଆଉ ସିଏ ତ ପଥ ପ୍ରଦର୍ଶକ ସେ ମଧ୍ୟ ତାଙ୍କ ଡିସିସନ୍ ମୋତେ ଠିକ୍ ଭାବରେ ଜଣେଇବେ ଏସବୁ ଅନୁକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଯେତେବେଳେ ଯୁଦ୍ଧ ମଧ୍ୟରେ ଯୁଦ୍ଧ କ୍ଷେତ୍ର ଭିତରକୁ ପ୍ରବେଶ କରୁଛନ୍ତି ଯେତେବେଳେ ପ୍ରତିପକ୍ଷ ସୈନ୍ୟମାନଙ୍କୁ ଦେଖି ପକାଇଛନ୍ତି ତାଙ୍କ ଭିତରେ ପୁଣି ସେଇ ଲୁକାୟିତ ଥିବା କୁହେଳିକା ତାଙ୍କ ବୁଦ୍ଧିବୃତ୍ତିକୁ ପୁଣି ଢାଙ୍କି ପକାଇଛି ସେ ଆହୁରି ଗାଢ଼ କୁହାଳିକା ଭିତରକୁ ଚାଲିଯାଉଛନ୍ତି କାରଣ ତାଙ୍କ ମନ ଭିତରକୁ ପ୍ରବେଶ କରି ଆସିଛି ଗୋଟିଏ ଅହଙ୍କାରଗତ ଗୋଟେ ମମତ୍ୱପୂର୍ଣ୍ଣ ଆସକ୍ତି ତାଙ୍କୁ ଦେଖାଗଲା ଯେ ଏଇ ଯେଉଁ ମୁଁ ଯାହାକୁ ଦେଖୁଛି ଏମାନେ ସମସ୍ତେ ସମସ୍ତ ରକ୍ତଗତ ସମ୍ପର୍କ ଏମାନଙ୍କ ସହିତ ଅଛି ଏମାନଙ୍କ ସହିତ ଧର୍ମଗତ ସମ୍ପର୍କ ମଧ୍ୟ ଅଛି କାହିଁକି ସେମାନେ ଦେଖୁଛନ୍ତି ତାଙ୍କୁ ଦେଖୁଛନ୍ତି ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି ପିତାମହ ଭୀଷ୍ମ ଅଛନ୍ତି ଯାଙ୍କ ସହିତ ଖେଳୁଥିଲେ ତାଙ୍କ ସହିତ ବୁଲୁଥିଲେ ପିଲାଦିନର ସାଥୀ ଯଦିବା ସେମାନେ ଆଜି ଆତତା ଏଇ ଭଳି ବ୍ୟବହାର କରୁଛନ୍ତି ତଥାପି ତ ସେମାନେ ତାଙ୍କର ପିଲାଦିନର ସାଥୀ ବନ୍ଧୁ ଏବଂ ନିଜର ଭ୍ରାତା ତା ସହିତ କୂଳ ପୁରୋହିତ କୃପାଚାର୍ଯ୍ୟ ବି ଅଛନ୍ତି ଏମାନଙ୍କ ସହିତ ଯୁଦ୍ଧ କରିବି এমি গোটে অহঙ্গত তামসিকতা তা ভিতর প্রবেশ করে আসছি এবং তা বুদ্ধি বৃত্তি আচ্ছন্ন করে দেছে যেতবে বুদ্ধিবৃত্তি আচ্ছন্ন করে দিয়ে সেতবে কিছু শাস্ত্র নিহিত সংসার বৈরগ্যর কথা তা প্রবেশ করুছি কেকি প্রবেশ করুচি সেটার সবু মূল জিনিস হচ্ছে যে সেই সময়ের সাঙ্ বা বৈরাজ্য বৈৰাগ্য মানে সাংখ্যা যোগ এই দুটা দুইটা দৰ্শন সেই প্ৰবল মাত্ৰ চালুছিল বৈদান্তিক দৰ্শনটা সেইটি মানে বৈদান্তিক দৰ্শনৰু এইংখ্য যোগ বা এই ৰাজযোগ আছিল কিন্তু সেনে তাকৰ বিপৰীত ধৰ্মক এই বহন কৰি একৰবাদ গ্ৰহণ কৰে নাই বেদান্তৰ একৰবাদ গ্ৰহণ কৰে নাই এই জগত দুই ৰূ সৃষ্টি বুলি শিকাৰ কৈ ଏବଂ ସେ ଜ୍ଞାନର ବା ସନ୍ନ୍ୟାସକୁ ଯଥେଷ୍ଟ ଗୁରୁତ୍ୱ ଦେଉଥିଲାବେଳେ ଏଇ ରାଜଯୋଗ ଯେମିତି କର୍ମକୁ ଗୁରୁତ୍ୱ ଦିଏ ତେଣୁ ରାଜଯୋଗ ଦ୍ୱାରା ପ୍ରବୁଦ୍ଧ ହୋଇକି ଯେତେବେଳେ ସେ ଯୁଦ୍ଧ କରିବାକୁ ଯାଇଛନ୍ତି ସେଥିରେ ତାଙ୍କୁ ସନ୍ନ୍ୟାସ ତାକୁ ଢାଙ୍କି ପକାଇଛି ତେଣୁ ସନ୍ନ୍ୟାସଟାକୁ ଶ୍ରେଷ୍ଠ ବୋଲି ସେ ମନେ କରୁଛନ୍ତି ଏବଂ ସେ ବୈରାଗ୍ୟକୁ ଠିକ୍ ବୋଲି ସେ କହୁଛନ୍ତି ଏବଂ ବାଟବଣା ସେ ହେଇଯାଉଛନ୍ତି ଏବଂ ସେମାନେ ତାଙ୍କୁ ଲାଗୁଛି ଯେ ମୁଁ ଭୁଲ୍ କାମ କରୁଛି ଏଇ ଯେଉଁ ଯୁଦ୍ଧ କରିକି ଭୁଲ କାମ କରୁଛି ଯେତେବେଳେ ଏଇ କଥା ଭିତରକୁ ଆସିଲା ତା ମନ ଭିତରେ ସେଇ ଗୋଟିଏ କୁହେଳିକା ପ୍ରବେଶ କରିଗଲା ରକ୍ତ ସମ୍ପର୍କକୁ ଦେଖିଲେ ବ୍ୟବହାରିକ ସମ୍ପର୍କକୁ ଦେଖିଲେ କିନ୍ତୁ ଆତ୍ମିକ ସମ୍ପର୍କ ତାଙ୍କ ଭିତରେ ଆସ୍ତେ ଆସ୍ତେ ହଜି ହଜିଯାଉଛି ଆତ୍ମା ଯେଉଁ ଚାପ ପ୍ରୟୋଗ କରି ତାଙ୍କ ଭିତରେ ବୀରତ୍ୱ ସୃଷ୍ଟି କରିଥିଲା ସେଇଟା ହଜିହଜିଯାଉଛି ତାଙ୍କ ତମଗ୍ରସ୍ତ ଜ୍ଞାନ ତାଙ୍କୁ ବାଟପଣା କରିଦେଉଛି ଏବଂ ତାଙ୍କ ଭିତରୁ ଆର୍ଯ୍ୟତ୍ୱ ଲୋପ ପାଇଯାଉଛି ସେ ନୈତିକତା ସପକ୍ଷରେ ଠିଆ ହୋଇ ଯୁକ୍ତି କରୁଛନ୍ତି ତାଙ୍କ ହୃଦୟ ଦୁର୍ବଳ ହୋଇଯାଉଛି ମାଂସପେଶୀ ପଥର ହୋଇଯାଉଛି ଆଉ ମୁହଁ ନୈରାଶ୍ୟରେ ପୂର୍ଣ୍ଣ ହୋଇଯାଉଛି ସେତେବେଳେ ତାଙ୍କ ଭିତରେ ସେ ବୀରତ୍ୱ ଲୋପ ପାଇଯାଉଛି ସେ ଭୁଲି ଯାଇଛନ୍ତି ଯେ ପ୍ରକୃତରେ ସିଏ କାହିଁକି ଆସିଛନ୍ତି ସେ ନିଜେ କିଏ ତାଙ୍କ ଏଠି କର୍ତ୍ତବ୍ୟ କ'ଣ ସେ ସବୁ କଥା ଭୁଲି ଯାଇକରି ସେ ପରଧର୍ମ ଅର୍ଥାତ୍ ସେ ବ୍ରାହ୍ମଣର ଧର୍ମ ସେ କ୍ଷତ୍ରିୟ ନିଜେ ଯେ କ୍ଷତିୟ ସିଏ ଯେ ନିଜ ଆର୍ଯ୍ୟ କଥା ଭୁଲି ଯାଉଛନ୍ତି ଏବଂ ନିଜ ସ୍ୱଧର୍ମର ଅନ୍ତରାଳକୁ ଚାଲିଯାଇକିରି ସନ୍ନ୍ୟାସକୁ ଶ୍ରେଷ୍ଠ ବୋଲି ସେ ମାଇ ନେଉଛନ୍ତି ସେ ଅହଙ୍ଗତ ତମ ମାନେ ତମସାଛନ୍ନ ମମତ୍ୱ ଭିତରେ ଛନ୍ଦି ହୋଇଯାଉଛନ୍ତି ସେତେବେଳେ ତାଙ୍କ ହାତରୁ ଗାଣ୍ଡି ବଧନୁ ଖସି ପଡ଼ୁଛି ଚର୍ମରେ ଜଳନ ଦେଖାଯାଉଛି ସେ ଆସ୍ତେ ଆସ୍ତେ ଭ୍ରମିତ ହେବାକୁ ଲାଗୁଛନ୍ତି ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନର କିରଣ ନ ସାଜିଯାଇଛନ୍ତି ଏବଂ ଅନ୍ଧଗଳିରେ ପଶିଗଲା ଭଳି ଅଣ୍ଡାଳିବାରେ ଲାଗୁଛନ୍ତି ଯେ ପ୍ରକୃତିରେ ମୋ ପାଇଁ ପ୍ରକୃତ ଶ୍ରେୟ କ'ଣ ଏବଂ ତାଙ୍କର ସେ ଦେଖୁଛନ୍ତି ଯେ ଏଠାରୁ ପଳେଇ ଯିବା ଦରକାର ଯୁଦ୍ଧ ମୋ ପାଇଁ ଠିକ୍ ନୁହଁ ସେ ତାଙ୍କ ଭିତରେ ସବୁ ପଳାୟନପନ୍ଥୀର ସବୁ ଲକ୍ଷଣ ଦେଖାଯାଉଛି

ন কাংখে বিজয়ং কৃষ্ণ নচ ৰাজ্যংখা নিচ হে কৃষ্ণ মোৰ আও ৰাজ্য দৰকাৰ মই জয় বিজয়াই আকাংক্ষাও কৰো নাই মু ৰাজ্য জয়াই ৰাজ্য জয় কৰি সুখ ভোগ কৰিব নাই কিং ন ৰাজ্যে ন গোবিন্দং কিং ভগৈ জীৱিতে জীৱিতে নবা মু ৰাজ্য যোগ জয় কৰি এই ভোগ কৰি ৰাজ্য ভোগ কৰাৰ কিছু মোম পাখার প্রয়োজন কিছু না জয করি এবং রাজ ঐশ্বর্য ভোগ করি এ প্রকার প্রয়োজন মানে কিছু দরকার না কারণ মু্য যা ভোগ করি এবং অধিকার করি কোম মানুষ করি সে তো মো আগে ছেড়া হয়েছেন এবং সে মরণপ্রাই যুদ্ধ করুক মরিব কি বঞ্চি তাঁর তািকা না কাহপ্রাই ধন আ প্রাণ আশা রক্ষি যুদ্ধ করি ସେ ଯେଉଁମାନେ ଆମର ଭବିଷ୍ୟତ ପିତା ପୁତ୍ର ସେହିପରି ତାପରେ ଶୁଳ୍କେ ଚଉତିରିଶ ନମ୍ବର ଲେଖୁଛନ୍ତି ଯେଉଁ ଯାହାଙ୍କ ପାଇଁ ମୁଁ ରାଜ୍ୟ ଜୟ କରିବି ଧନ ସଞ୍ଚୟ କରିବି ସେମାନେ ତ ଆମର ଆଚାର୍ଯ୍ୟ ପିତା ପୁତ୍ର ପିତାମହ ମତୁଳ ଶ୍ୱଶୁର ଶଳା ଏଇସବୁ ସମ୍ବନ୍ଧ ସବୁ ଆମେ ସବୁ ଧନ ସମ୍ପଦ ସଞ୍ଚୁକା ପାଇଁ ଏଇମାନଙ୍କ ପାଇଁ ଆଉ ଏମାନେ ଯଦି ମରିଯିବେ ଏମାନେ ଯୁଦ୍ଧ ପ୍ରାଣବଳୀ ଯୁଦ୍ଧ କରୁଛନ୍ତି କାହିଁକି ମୁଁ ରାଜ୍ୟ ଜୟ କରିବି ବରଂ মধুসূদন মু যুদ্ধ করি না এই ত্রৈলক্ষ্য ভোগ মু তো ইচ্ছা করু না আই পৃথিবীর ভোগ মতো করি লোভাগ্রস্ত করে তে হে জনার্দন মু আ এ পুত্র মান বি যুদ্ধ করিনি করিবি না যদি বা সে আততাই আততাই হত্য ইং তানা আততা ये धूतराष्ट्रर पुत्र जदि को बा आतताई त आततायी मान मारिकी मु कहीं भोग करी अर्थात सी टी देखिपारी गोलोक सब आतताई एमने पर नारी को हरण करती धर्म हरण करती आतताई दृष्टि आलोचना करा कराए आतताई क्या कहे भूमि हरण जे स्त्री हरण कै जे धन हरण क्य लुकघर लोक घर पोड़ी दिए जो लोकर अनिष्ट करे जे अन्य को विष खाद्य विष दे को दिए एई प्रकार लोक आतताई बा समान आतताई एमान को मारिकी मो पाप कहींबी तेणु पाप नवाक चाहूनाई कहीं माने धर्तराष्ट्र धर्तराष्ट्र पुत्र माने मो मानने सोबांधव एम मोर आ एमान को मु की सुख भोग करी ଆଉ ଯଦିବା ସେମାନେ ସେମାନଙ୍କର ଚେତନା ହ୍ରାସ ହୋଇଯାଇଛି ସେ ବା ଲୋଭ ବଶବର୍ତ୍ତୀ ହୋଇକରି ସେମାନେ ଜାଣିପାରୁନାହାନ୍ତି ଠିକ୍ କ'ଣ ଭୁଲ କ'ଣ ତେଣୁ ସେ ସେ କହୁଛନ୍ତି ନ ପଶ୍ୟନ୍ତି ଲଭା ପହତ ଚେତସା ଲୋଭ ଯୋଗୁଁ ତାଙ୍କର ଚେତନା ପହତ ହୋଇଯାଇଛି ନପଶ୍ୟନ୍ତି ଦେଖିପାରୁନାହାଁନ୍ତି ଯେ କେଉଁଟା ଠିକ୍ ଯାହାଫଳରେ ସେମାନେ କ'ଣ କରନ୍ତି ନା କୂଳକ୍ଷୟତୁଙ୍ଗ ଦୋଷ কূক্ষয় দোষ সে মুৌ পাত পাতক দোষ সে মুৌঁচার একথা তো আমি জনিলু আমি একথা কি পুঁ সেই পাওয়া আয় দোষ লদিবা মুন্ডরে লোদি ক্ষয় যদি হুয়ে তাহলে ধর্ম নষ্ট হয়ে যায় এবং সে অধর্ম ভিতরে কাইকে পড়ি তো জিনিস অধর্ম যদি নষ্ট ধর্ম যদি নষ্ট হয়ে যায় ତାହେଲେ ସଂସାର ଆମର ବଂଶର କୂଳ ସ୍ତ୍ରୀମାନେ ପ୍ରଦୂଷିତ ହୋଇଯିବେ ଆଉ ସ୍ତ୍ରୀ ଯଦି ପ୍ରଦ୍ୟୁଷିତ ହେଇଯିବ ଦୂଷିତ ହୋଇଯିବ ଦୁଷ୍ଟ ସ୍ତ୍ରୀ ପାଖରୁ କ'ଣ ଜାତ ହେବ ନା ବର୍ଣ୍ଣଶଙ୍କର ପୁତ୍ର ଜାତ ହେବ ଆଉ ବର୍ଣ୍ଣଶଙ୍କର ପୁତ୍ର ଯଦି ଜାତ ହୁଏ ସେ ବର୍ଣ୍ଣଶଙ୍କର ପୁତ୍ର ସେ ନିଶ୍ଚିତ କୂଳକୁ ରକ୍ଷା କରିପାରିବ ନାହିଁ କାରଣ ସିଏ ପିଣ୍ଡ ଦେବାର ଅଧିକାର ତା ପାଖରେ ନାହିଁ ଏମିତି ଅନେକ ବେଦାର୍ଥ କଥା ବେଦ ନିହିତ କଥା ଶାସ୍ତ୍ର ସିଏ କହିକିରି କୃଷ୍ଣଙ୍କୁ କହୁଛନ୍ତି ଯେ ମୋର ଯୁଦ୍ଧ କରିବାର ନାହିଁ ମୁଁ ସଂସାର ଛାଡ଼ିଦେଲି ଗାଣ୍ଡି ବ ମୁଁ ଛାଡ଼ିଦେଲି ସେମାନେ ଯଦି ହତ୍ୟା କରିବ ହତ୍ୟା କରିବାର ଇଚ୍ଛା ଅଛି ସେମାନଙ୍କ ହାତରେ ମୁଁ ହତବରଂ ହେବି ମୁଁ କିନ୍ତୁ ଯୁଦ୍ଧ କରିବି ନାହିଁ ଏହି କଥା ଏହି କଥାର ଆମେ ଦେଖିପାରୁଛେ ଯେ ଏତେ ଉତ୍ସାହପୂର୍ଣ୍ଣ ବ୍ୟକ୍ତି ଏତେ ବୀରତ୍ୱର ବ୍ୟକ୍ତି ହଠାତ୍ ମହଗ୍ରସ୍ତ ହୋଇକରି ତା'ର ସମସ୍ତ ଡିସିସନ୍ ସବୁ ଭାଙ୍ଗି ଯାଉଛି ଏବଂ ସେ ନିଜର ସ୍ୱଧର୍ମକୁ ହତ୍ୟା କରୁଛି ଏବଂ ତା'ର ଫଳସ୍ୱରୂପ ସେ ବୈରାଗ୍ୟ ପରଧର୍ମ ନିଜ ଧର୍ମକୁ ହତ୍ୟା କରି ପରଧର୍ମ ବୈରାଗୀ ହୋଇ ପଳାୟନପନ୍ଥୀ ଏଠୁ ପଳେଇଯିବାକୁ ଇଚ୍ଛା କରୁଛି କିନ୍ତୁ ତାଙ୍କର ତ ମାଲିକ ଶ୍ରୀକୃଷ୍ଣ ଆଉ ଶ୍ରୀକୃଷ୍ଣ ପଥ ପ୍ରଦର୍ଶକ ସେ କ'ଣ ଛାଡ଼ିଦେବେ କାରଣ ସିଏ ତାଙ୍କୁ ନିର୍ବାଚନ କରିଛନ୍ତି ତାଙ୍କ ହାତରେ ଗାଣ୍ଡିଓ ଧରାଇ ଧରାଇ ଦେଇଛନ୍ତି ଗୋଟେ ସିଏ ତ ନିର୍ବାଚିତ ଯନ୍ତ୍ର ହେରା ତ ସେ ଅର୍ଜୁନ ସିହ୍ନା ଭୁଲି ଯାଇଛନ୍ତି କୃଷ୍ଣ ତ ଭୁଲି ନାହାନ୍ତି ତାଙ୍କୁ ସିଏ ଆଣିଛନ୍ତି ପୃଥିବୀ ପୃଷ୍ଠକୁ ଧର୍ମର ଅନ୍ୟାୟକୁ ମାରିକି ନ୍ୟାୟର ପ୍ରତିଷ୍ଠା କରିବା ପାଇଁ ध्वंस करी, धर्म प्रतिष्ठा करण्याचं संसारकुण हाते सी द्यधनुरी त्याथ द्य रथ देजे पूि तारथी होईकरी बसते सी कण छाडीदे सखुती जे जी ज्ञान एत नर्मा जे सी जे पाकळ नु সি ভাঙ্গি যাচ্ছে এবং জ্ঞানটা যদি যদি বা সে বলিষ্ঠ নু তা অজ্ঞান তো মাড়ি বসিছে সেঠু সে উঠি পুনা এবং সে ডিসন নেত ভগবান শ্রীকৃষ্ণ এবং অর্জুন কন করেছি যদি ডিসন নেই কৃষ্ণক পাদত্র বসি পড়ছে এবং কৃপয়াবিষ্ট হয়ে কৌছি যে মু হে মধুসূদনম ମୁଁ ଆଉ ଯୁଦ୍ଧ କରିବି ନାହିଁ ସେଥିରେ ଭଗବାନ ସେଠି ଆଉ ମଧୁର ବାକ୍ୟ କହି ନାହାନ୍ତି ବହେ ଶୁଦି ଦେଇଛନ୍ତି ଅର୍ଥାତ୍ ଏ ଜାଗାରେ ଯେତେବେଳେ ଅଜ୍ଞାନତାରୁ ଗୁରୁଙ୍କର ବି ଅଧିକାର ଅଛି ଯେ ଶିଷ୍ୟଙ୍କୁ ଶିଷ୍ୟ ଯେତେବେଳେ ଅଧପତିତ ହୋଇଯାଏ ସେ ତାକୁ ଦଣ୍ଡ ଦେବାର ଅଧିକାର ଅଛି ଏଠି କୃଷ୍ଣ ବାକ୍ ଚାତୁରୀ ଦ୍ୱାରା अति कुठार भाव ताल्य कर कुतस्ताक शमणम इदम विषमे समुपस्थित अनार्यम अचुष्टम अस्वर्गम अकीर्ति करम अर्जुनम हे अर्जुनम ये अनार्य तुम्हें ये अनार्य कर अजुष्टम अस्वर्गम जो कथा तुमको स्वर्ग आड़ को नहीं जीवना ही आउ ए विषम परिस्थिति जे जो परिस्थिति ठिक छ एउटा एक विषम परिस्थिति एटि एकमत्र डिसिसन जुद्ध एई समय रे समय ए प्रकार कृतस्थकम इदम, इदम। ए तो भीतर हटात ए प्रकार गटे अज्ञानपूर्ण भाव कोड तसला

আনন্দ দেব না কিমিতি কেমি অর্জুন তুমি এ অকীতি তুমি কীর্তি আড়ে যাব না তুমি এ প্রকার পরিমি সৃষ্টি হলো তাপরে পুঁ সুন্দর প্রকার তাৎসল্য করছেন মা ক্লৈব গচ্ছ কৌন্ে তুমি ভিতরে নপুংসতা আসি যাচ্ছি এই ক্লৈবত্ব ছাড় তোমার ভিতরে যে পুরুষত্ব লা বীরত্ব আসে বীরত্ব সম্পূর্ণ ধ্বংস হয়ে গলা तुम भित्र आत्मशक्ति केला हटात् कैवङ गच्छ के तुमे नपुङसकतु हटे आस कैवत्व हटिआस नैतत्वपद्यते हे के त उपपपद्ये तुम ठाने ए प्रकार कथा सभा पाँ କାରଣ କ୍ଷୁଦ୍ରଙ୍ଗ ହୃଦୟ ଦୌର୍ବଲ୍ୟଙ୍ଗ ତୁମ ହୃଦୟ ଅତି କ୍ଷୁଦ୍ର ହୋଇଯାଉଛି ଅତି ଦୁର୍ବଳ ହୋଇଯାଉଛି ତେଣୁ ତୁମକୁ ତୁମେ ଏଥିରେ ଅଧପତିତ ହେଇଯାଉଛ ଉଠ ଅତିଷ୍ଠତ ତତ୍ଵତିଷ୍ଠ ପରନ୍ତପ ତୁମର ଏଇ ହୃଦୟର ଦୁର୍ବଳତାକୁ ତ୍ୟାଗ କର ତୁମର ଅପରୁଷତାକୁ ତ୍ୟାଗ କର ତୁମ କ୍ଷୁଦ୍ରତ୍ୱକୁ ତ୍ୟାଗ କର ତୁମେ ଭିତରେ ପୁଣି ସଜାଗ ହୋଇ ଉଠ এত কথা এতে মানে যেতে বহে সধিলে শোধা পরে মধ্য অর্জুন এত পঙ্ক পড়াই যে কলুষ পঙ্ে পড়ে যাই যে তাঁকর এ প্রকার তাৎসল্যতা ভৎসনা শুনি পারু না সেটা তার কিছু না কারণ পুঁ সে যুক্তি উত্থাপন করুক সে যুদ্ধ করবে না যে মর পূজার অভ যা পাইৰ যোগ্য্ৰোণাচাৰ্য ভীষ্ম অৰ্জুন এ ভীষ্ম আ বিৰুদ্ধে কেমি যুদ্ধ কৰি খুবি পূজাৰ হৰিসনম যে মানে পূজা পাইবাৰ যোগ্য যাক পূজা কৰিব উচিত ମୁଁ ସେମାନଙ୍କୁ ହତ୍ୟା କରିବି ଇ କି ପ୍ରକାର କଥା ମୋତେ କହିବାକୁ କହୁଛ ତୁମେ ପୁଣି ତାକୁ ଯୁକ୍ତ ସେଇମାନଙ୍କୁ ନ ମାରିବା ପାଇଁ ପୁଣି ଯୁକ୍ତି ଉତ୍ଥାପନ କରୁଛନ୍ତି ଅର୍ଥାତ୍ ସିଏ ଆଉ ଆତ୍ମା ହିସାବରେ ତାଙ୍କୁ ଦେଖିପାରୁନାହାନ୍ତି ସମ୍ପର୍କ ହିସାବରେ ତାଙ୍କୁ ଦେଖୁଛନ୍ତି ସିଏ କେବଳ ଆମେ ଯେଉଁ ଜନ୍ମ ହେଉ ଯେ ଆମ ଯେଉଁ ପରିବାରକୁ ନେଇକି ସମ୍ପର୍କକୁ ନେଇକି ବିଭିନ୍ନ କଥା କହ କିନ୍ତୁ ଯେଉଁମାନେ ପ୍ରକୃତରେ ଜ୍ଞାନୀ ସେ ସମ୍ପର୍କର ଉର୍ଦ୍ଧ୍ୱରେ ଏକ ଆତ୍ମିକ ସମ୍ପର୍କକୁ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି ଯେମିତି ବୁଦ୍ଧ ସେ ପିତା ସ୍ତ୍ରୀ ପୁତ୍ର ଏମାନେ ସମସ୍ତଙ୍କୁ ପରିତ୍ୟାଗ କରି ସଂସାରରୁ ଚାଲିଯାଉଛନ୍ତି ସେଠିକି ତାଙ୍କ ଭିତରେ ଗୋଟିଏ ବିଶାଳତାର भावत सृष्टि पेतर ए प्रकार मोहित ढाकि पारना अधिकार करमित अर्जुन को अधिकार कर पकड़े ईमानंकर संपर्क सबू एवं से शास्त्र निहित आम जो गुरुगुरूजन बोली कहू जो मान मुंडिया मारे कथा ये भगवान कहते हैं हत्या कर भगवान यठी ଅର୍ଜୁନ ଏଠି ଗୋଟେ ଗୁରୁ ହିସାବରେ ତାଙ୍କୁ ଦେଖୁନାହାନ୍ତି ଏଠି ଆତଦାୟୀ ହିସାବରେ ଦେଖିବା କାରଣ ଯିଏ ଅନ୍ୟାୟର ମାନେ ନ୍ୟାୟର ପ୍ରତିବାଦ କରେ ଅନ୍ୟାୟ ଅନ୍ୟାୟର ପଥରେ ବା ଅନ୍ୟାୟର ପକ୍ଷ ନିଏ ଯିଏ ଅନୀତିର ପକ୍ଷ ନିଏ ଯିଏ ଅଧର୍ମର ପକ୍ଷ ନିଏ ସେ ଅଧର୍ମ କରୁନଥିଲେ ମଧ୍ୟ କିନ୍ତୁ ସେ ତ ପକ୍ଷ ନେଉଛି ସେ ଅଧର୍ମୀ ତେଣୁ ତାଙ୍କୁ ଏଠି ଗୁରୁ ବା তাঁকর পূজার আরাধ্য দে পিতামোহ এই হিসাব নদেখিক এমন অন্যায় অত্যাচার হিসাবে দেখি জ্ঞান রে উর্ধ্ব যাইপরে সেতবে সে এই সম্পর্কটা কু দেখি গোটা আত্মিক ভাবক দেখি ব্যবস্থাগুড়ি সে দেখে সেত তা সে গোটে স্থায়ী সিদ্ধান্ত প্রতিষ্ঠা করে। কিন্তু ইয়ে দেখুচ্ন কণ নুৰুমানক মহানুভৱান গুৰু নহানুভৱান শ্ৰেয় ভক্তং ভৈক্ষ মিহ লোকে খাৰ্থ কামাংস গুৰুনি হিমুনি শুভুনি कि मैं नेटवर्क पाऊना सबुची से वीडियो देले सब बनोला तो सबुनी सर ए तो सबिला ना सबुची ना ना नेटवर्क पाव नहीं से नेट नहीं हां हटा दे इधर पाइबो देखो

বহুত চিন্তা কৰি কয় কথা কেইটো ভগৱানৰ বাণী আৰু ভগৱান সত্য ভগৱানৰ বাণীবি সত্য বেলে বেলে ভিতৰত বেলে বেলেগ আমাৰ অজ্ঞানতা দৃষ্টি ৰো